ଦୁଇ ଜଣ ସାଙ୍ଗ ଥିଲେ। ଦି ଜଣ ଦିନେ ଏକ ଗଭୀର ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ। ଦି ଜଣଙ୍କୁ ପ୍ରତିଜ୍ଞା କରିଥିଲେ କି ଯେତେ ବି ଖରାପ ସମୟ ଆସିଲେ ଆମେ ଦି ଜଣ କୁଆଡ଼େ ବି ଯିବାନି ଓ ପରସ୍ପରର ପାଖରେ ରହିବା ଓ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା। ଏଇଆ କହି ସେ ଦୁଇ ଜଣ ଯାଉଥିଲେ। ହଠାତ୍ ଦୂରରୁ ଏକ ଭାଲୁକୁ ସେ ଦେଖିଲେ। ଦି ଜଣ ଡରିଗଲେ ଓ ଗୋଟେ ଜଣେ ସାଙ୍ଗ ସେ ତାର ଗଛ ମଧ୍ୟକୁ ଚଢ଼ିଗଲା। ଆଉ ଜଣେ ସାଙ୍ଗ ଏକାକୀ ଡରରେ ଭୟରେ ଥରିବାକୁ ଲାଗିଲା ଓ ସେ କ'ଣ କରିବ କିଛି ଜାଣିନାହିଁ। ତାକୁ ଗଛ ଚଢ଼ା ମଧ୍ୟ ଆସିନାହିଁ। ସେ କ'ଣ କରିବ ସେଠାରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲା ଓ କିଛି ସମୟ ପରେ ତାର ମୁଣ୍ଡକୁ ବୁଦ୍ଧି ଆସିଲା କି ସେଇଠି ସେ ପଡ଼ିକି ରହିଲା। ଭାଲୁଟି ଦେଖିଲା ଦୂରରୁ ସେ ପିଲାଟି ପଡ଼ିଯାଇଛି ଓ ତା ପାଖକୁ ଧୀରେ ଧୀରେ ଆସିଲା ଓ ତା କାନ ପାଖରେ କ'ଣ କହିଲା କେଜାଣି ଓ ଉଠିକି ପଳେଇଲା। ଭାଲୁଟି ଗଲା ପରେ ଗଛରେ ଚଢ଼ିଥିବା ସାଙ୍ଗଟି ତଳକୁ ଆସିଲା ଓ ସେ ପଚାରିଲା, ଭାଲୁଟି ତୋ କାନରେ କ'ଣ କହିଲା? ସେ ପିଲାଟି କହିଲା, ଭାଲୁଟି ମୋ କାନରେ କହିଲା କି ମିଛ ସାଙ୍ଗମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ ଓ ଯେତେବେଳେ ବିପଦ ଆସିବ ଆମେ ନିଜେ ନିଜକୁ ହିଁ ରକ୍ଷା କରିବା ଦରକାର।